ହାଇ ଗାଇଜ୍, ମୁଁ ବିଶ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି କଲରଫୁଲ୍ ୱାର୍ଲ୍ଡକୁ। ଆମେ ବହୁତ ଫ୍ରୁଟ୍ ଶିଖିଲେ, ବହୁତ ଫ୍ଲାୱାର୍ସ ଶିଖିଲେ, ଏବେ ଗୋଟେ ବର୍ଡ଼ସ ଉପରେ ଶିଖିବା। ଆଜି ଆମେ ସ୍ୱାନ୍ ଶିଖିବା। ସ୍ୱାନ୍ କେମିତି ଇଜିଲି ହୋଇପାରିବ, ତା'ର କଲର୍ କେମିତି ହୋଇପାରିବ, ସ୍ୱାନ୍କୁ ନେଇକି କେମିତି ଗୋଟେ ଲ୍ୟାଣ୍ଡସ୍କେପ୍ ତିଆରି ହୁଏ, ସେଇଭଳିଆ ଆମେ ଶିଖିବା ଆଜି। ମୁଁ ସବୁବେଳେ ସବୁ ଡ୍ରଇଂ ଶିଖେଇଲା ପରେ ତାକୁ ତା ଦେହରେ କେମିତି ଲ୍ୟାଣ୍ଡସ୍କେପ୍ ହୋଇପାରିବ, ତାକୁ ନେଇକି କେମିତି କିଛି ଅଲଗା କରିହେବ, ସେଇଟା ସବୁବେଳେ ଶିଖାଉଛି ଆଉ ଶିଖିବାକୁ ଚେଷ୍ଟା ବି କରୁଛି। ଆପଣମାନେ ଶିଖନ୍ତୁ ଆଉ ମୋ ସହିତ ବି କରନ୍ତୁ। ଚାଲନ୍ତୁ ଆମେ ଦେଖିବା ସ୍ୱାନ୍ କେମିତି ହେଉଛି, ତା'ର କଲର୍ ବି କେମିତି ହେଉଛି। ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆମର ଡ୍ରଇଂ ୱିଥ୍ କଲରିଂ। ଦେଖନ୍ତୁ ଆଜି ଆମେ ଗୋଟେ ସ୍ୱାନ୍ ଶିଖିବା, ମାନେ ହଂସ। ମୁଁ ଫୁଲ୍ ପେଜ୍ରେ ନ କରିକି ହାଫ୍ ପେଜ୍ରେ କରୁଛି। ହାଫ୍ ପେଜ୍ରେ ଏତିକି ପେଜ୍ରେ କରିବି। ଆମେ ଫାଷ୍ଟ ମେଜରମେଣ୍ଟ ନେଇଯିବା। ଉପର ସ୍କାଏଟା ମୋର ଛୋଟ ଦରକାର, ମୁଁ ଛୋଟ ରଖିଲି, ତା'ର ୱାଟର୍ଟା ବଡ଼ ରଖିଲି। ଏଇଭଳି ଭାବେ କରିବେ। ତାପରେ ମୁଁ ଏଠି ଗୋଟେ ମୁନ୍ କରିବି, ନାଇଟ୍ ଟାଇମ୍ଟା କରିବି। ଏଠି ଦୁଇଟା ମୁଁ ସ୍ୱାନ୍ ରଖିବି। ସ୍ୱାନ୍ଟା ଆଗେ ଶିଖିଦିଅନ୍ତୁ, ଏଇଭଳି ଭାବେ କରିବେ। ସ୍ୱାନ୍ର ବେକଟା ଲମ୍ବା ଥାଏ, ତା'ର ଏମିତି ପିଠିଟା ଏମିତି ଉଠାଇବେ, ତଳ ଏମିତି ଏଇଭଳିଆ ଲାଇନ୍ ଟାଇଟ୍ ରଖିବେ। ତାପରେ ତା'ର ଏମିତି କରିବେ, ଆଉ ଗୋଟେ ଏଠି ସ୍ୱାନ୍ କରିବେ, ଏ ସ୍ୱାନ୍ ଗୁଡ଼ା ଛୋଟ ଛୋଟ ହେଇଛି, ମୁଁ ଆପଣମାନଙ୍କୁ ଆଉ ଥରେ ବଡ଼ କରିକି ସ୍ୱାନ୍ ଦେଖାଇଦେବି। ଏଇଠି ଦୂରରେ ଗଛ ଗୁଡ଼ା କରିବା, ଏଠି ଲାଇନ୍ ଦେଇଦେଉଛି, ଏତିକି ଲାଇନ୍ ଭିତରେ ଆମେ ଦୁଇଟା ସ୍ୱାନ୍ ରଖିବା। ମୁଁ ସ୍ୱାନ୍ ଆଉ ଥରେ ଏଇଟା ୱାଟର୍ଟା ପୁରା ସିମ୍ପୁଲ୍ ବାଲା ସ୍ୱାନ୍ ୱିଥ୍ ଲ୍ୟାଣ୍ଡସ୍କେପ୍ କରେଇଲି। ଏଇଭଳି ଭାବେ କରିବା। ସ୍ୱାନ୍ଟା ଆଉ ଥରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଏଇଭଳିଆ ନେବେ ବେକଟା, ତା'ର ଟୁ ଭଳିଆ ଉଠେଇବେ ଟୁ। ତାପରେ ଏମିତି ମୁଣ୍ଡର ପୋଜିସନ୍ ଏଇଭଳିଆ, ପିଠିକୁ ୱାନ୍ ଟୁ ତିନିଟା ଲେୟାର କରିବେ। ଆଖି ଏଇଭଳିଆ ରଖିବେ, ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍, ଗୋଟେ ସେଭ୍ରେ ହୁଏ। ସ୍ୱାନ୍ ବହୁତ ପ୍ରକାର ହୋଇପାରିବ, ବହୁତ ଇଏର। ମୁଁ ପୁରା ସିମ୍ପୁଲ୍ ବାଲା ଶିଖାଉଛି, ସିମ୍ପୁଲ୍ ତା'ର ପିଠିଟା ଏମିତି ଉଠାଇବେ, ଏଇଭଳିଆ କରିବେ। ଏଇଟା ତା'ର ବହୁତ ଉଞ୍ଚ ଥାଏ, ଏମିତି ଏଇଭଳି ଭାବେ ସ୍ୱାନ୍ରେ କରିବା। ଆଗେ ସ୍ୱାନ୍ ପ୍ରାକ୍ଟିସ୍ କରିଦେବେ, ତାପରେ ଦୁଇଟା ସ୍ୱାନ୍ ରଖିବେ। ଗୋଟେ ସ୍ୱାନ୍ ପ୍ରାକ୍ଟିସ୍ କଲେ ଅପୋଜିଟ୍ରେ ଆଉ ଗୋଟେ ସ୍ୱାନ୍ ଅଟୋମେଟିକ୍ ହୋଇଯିବ। ସ୍ୱାନ୍ଟା ଆଗେ ପ୍ରାକ୍ଟିସ୍ କରିବେ, ତାପରେ ଆର ବ୍ୟାକ୍ଗ୍ରାଉଣ୍ଡରେ କିଛିଟା ରଖିବେ। ଏଇଭଳି ଭାବେ ଆପଣ ସ୍ୱାନ୍ ୱିଥ୍ ଲ୍ୟାଣ୍ଡସ୍କେପ୍ କରିବେ। ଚାଲନ୍ତୁ ଦେଖିବା ଆର କଲର୍। Thank you.
को दिल ये दे दिया ये भी ना पूछा कौन हो तुम। मानता नहीं इस दिल पे किसका जोर है, तेरी ओर खिंचा जा रहा हूँ जाने ये कैसी डोर है। हम तो चलो दीवाने सही पर अपनी बताओ कौन हो तुम। अरे हमने तुमको दिल दे दिया ये भी न पूछा कौन हो तुम। ये फैसला जो दिल ने किया, ये फैसला जो दिल ने किया, ये फैसला जो दिल ने किया तब ये भी ना सोचा कौन हो तुम। जो दिल ने किया तब ये भी न सोचा कौन हो तुम।